ମୁଁ ନୂଆ ଭିଡ଼ିଓ ଗୋଟେ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି, ଯେଉଁଟାକି ଟ୍ରାନ୍ସଫର୍ମର୍ରେ ଆମେ ନ୍ୟୁଟ୍ରାଲ୍ ଜାଣିବା କେମିତି, ଟ୍ରାନ୍ସଫର୍ମର୍ରେ ଏଲ୍ ଟି ସାଇଡ଼୍ରେ, ଏଲ୍ ଟି ମାନେ ଯେଉଁଟାକି ଆମର ମାନେ ଯେଉଁଟା ଲାଇନ୍ ଜଳୁଛି ସେଇ ସାଇଡ଼୍, ଏଲ୍ ଟି ସାଇଡ଼୍ ସେଇଟା କୁହନ୍ତି, ଏଲ୍ ଟି ସାଇଡ଼୍ରେ ଅନେଇଲେ ଟ୍ରାନ୍ସଫର୍ମର୍କୁ ନ୍ୟୁଟ୍ରାଲ୍ ପ୍ରଥମେ ଜାଣିବା କେମିତି, ନା ନ୍ୟୁଟ୍ରାଲ୍ ହେଉଛି ଡାହାଣ ପଟେ ନ୍ୟୁଟ୍ରାଲ୍ ଥାଏ, ଏଲ୍ ଟି ବୁସିଂର ଡାହାଣ ପଟେ ଥାଏ ହେଉଛି ନ୍ୟୁଟ୍ରାଲ୍, ଏଇଟା ହେଉଛି ନ୍ୟୁଟ୍ରାଲ୍। ମୁଁ ନ୍ୟୁଟ୍ରାଲ୍ ଏଇଟା କି ନୁହେଁ ଆମେ ଜାଣିବି କେଉଁଠି, ନା ଆପଣଙ୍କୁ ମୁଁ ଟଚ୍ କରିକି ଦେଖେଇବି ବର୍ତ୍ତମାନ ନ୍ୟୁଟ୍ରାଲ୍, ଦେଖନ୍ତୁ ଏଇଟା ହେଉଛି ନ୍ୟୁଟ୍ରାଲ୍, ଟଚ୍ କଲି ନାଇଁ ଜଳିଲାନି। ଆମର ଫେସ୍ ଥାଏ ତିନିଟା, ଆର୍ ୱାଇ ବି ତିନିଟା ଫେସ୍ ଥାଏ। ଆକ୍ଚୁଆଲି ଏଇଟା ଆର୍ ୱାଇ ବି ବାହାରୁଛି କି ନାହିଁ ଆମେ ଜାଣିବା କେମିତିଆ, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଆର୍ ଫେସ୍ ଟଚ୍ କଲି, ଫ୍ଲାସ୍ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖନ୍ତୁ ଟଚ୍ କଲି, ଆର୍ ଫେସ୍ ଜଳୁଛି, ୱାଇ ଫେସ୍ ଦେଖନ୍ତୁ ଜଳୁଛି, ଇଏ ହେଉଛି ବି ଫେସ୍, ଏମିତିକା। ତ ଆମେ ଏ ଭିଡ଼ିଓରେ ମୁଁ ଦେଖେଇଲି ନ୍ୟୁଟ୍ରାଲ୍ ଫେସ୍ କେମିତି ଜଣାଯାଏ, କିନ୍ତୁ ଆପଣମାନେ ଏମିତି କରିବେ ନାହିଁ, କାହିଁକିନା ଯେହେତୁ ଇଏ ହେଉଛି ଇଲେକ୍ଟ୍ରିକ୍, ଇଏ ହେଉଛି ବହୁତ ଖତରା ଥାଏ, ଜୀବନ ପ୍ରତି ବିପଦ ଥାଏ, ଭୁଲ ଏମିତିଆ କେବେ ବି କରିବେ ନାହିଁ। ଏତିକି କହି ମୋ ଭିଡ଼ିଓକୁ, ନେକ୍ସଟ ଭିଡ଼ିଓ ଆପଣଙ୍କୁ ଅଲଗା ଗୋଟେ ଦେଖେଇବି। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ।